ଜୀବନରେ ଉଜ୍ଜଳ ଚରିତ୍ରର ଏକାନ୍ତ ଆବଶ୍ୟକତା ରହିଛି। ଜଣେ ଚରିତ୍ରବାନ ମନୁଷ୍ୟ ସର୍ବଦା ସବୁ କାର୍ଯ୍ୟରେ ବିଜୟ ଲାଭ କରିଥାଏ। ଏହା ଜୀବନକୁ ସତ୍ୟ ଓ ଆଦର୍ଶର ପଥରେ ଆଗେଇ ନିଏ। ସଦାଚାରୀ ତଥା ଶୁଦ୍ଧ ବିବେକାନୁମୋଦିତ ମନୁଷ୍ୟ ପ୍ରେୟ ଅପେକ୍ଷା ଶ୍ରେୟକୁ ହିଁ ଅଧିକ ଗୁରୁତ୍ୱ ଦେଇଥାଏ। ଆଜିକାଲି ଏହି ଚରିତ୍ରବତ୍ତା ଉପରେ ଏତେ ଅଧିକ ଗୁରୁତ୍ୱ ଦିଆଯାଉନଥିବା ପରିତାପର ବିଷୟ। ଆରୁଣୀ ଉପମନ୍ୟୁଙ୍କଠାରୁ ଆରମ୍ଭ କରି ବିବେକାନନ୍ଦ ଓ ଅରବିନ୍ଦ ପ୍ରମୁଖ ଶିକ୍ଷାବିତ୍ ବିଦ୍ୱାନ ତଥା ମୁନିଋଷିଗଣ ଏହି ଚରିତ୍ରବତ୍ତା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଅନନ୍ତ ଗୁଣର ଅଧିକାରୀ ହୋଇ ମଧ୍ୟ ମନୁଷ୍ୟ ଯଦି ବିବେକବାନ ଓ ସଚ୍ଚରିତ୍ର ସମ୍ପନ୍ନ ହୋଇ ନ ପାରିଲା, ତେବେ ତାର ସେ ସମସ୍ତ ଗୁଣର ଲେଶମାତ୍ର ମୂଲ୍ୟ ନଥାଏ। ସେଥିପାଇଁ ଓଡ଼ିଆ ଭାଷାରେ ଏକ ସୁପରିଚିତ ଲୋକୋକ୍ତି ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମହାପୁରୁଷମାନଙ୍କର ଜୀବନରେ ଚରିତ୍ରବାନ ହେବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦର୍ପଣ ପରିଷ୍କାର ଥିଲେ ତା ଦେହରେ ପ୍ରତିବିମ୍ବ ଯେପରି ସ୍ପଷ୍ଟ ଓ ଉଜ୍ଜଳ ହୋଇ ପ୍ରତିଭାତ ହୁଏ, ସେହିପରି ସତ୍ଚରିତ୍ର ସମ୍ପନ୍ନ ମଣିଷର ହୃଦୟରେ ବିବେକ, ବୈରାଗ୍ୟ, ସତ୍ୟ ତଥା ପ୍ରଜ୍ଞା ଝଟ ଝଟ ହୋଇ ଝଟକୁଥାନ୍ତି। ଯେତେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଲେ ମଧ୍ୟ ସେ କେତେବେଳେ କେଉଁ ଜାଗାରେ ହେଲେ ହାରିଯାଏ ନାହିଁ। ବାରବାନୀ ସୁନା ପରି ବିପଦର ଲେଲିହାନ ବହ୍ନିଶିଖା ଭିତରୁ ଝଟ ଝଟ ଦିବ୍ୟ ମୂରତି ଧରି ବାହାରି ଆସେ। ଭୋଗର ମହାପ୍ରବାହରେ ସେ ଅବିଚଳିତ ଓ ସଂଯତ ସ୍ଥିତିରେ ରହିଥାଏ। ପୃଥିବୀର କୌଣସି ରାଜସୀ ତଥା ତାମସୀ ଶକ୍ତି ଆପଣାର ମୋହିନୀ ମାୟାରେ ତାର ଶୁଦ୍ଧ ସତ୍ୱଗୁଣକୁ ବିଚଳିତ କରିପାରନ୍ତି ନାହିଁ। ସେଦିନ ଉଗ୍ରତପା ମହର୍ଷି ବେଦ କାର୍ଯ୍ୟାନ୍ତରରେ ଦୂର ସ୍ଥାନକୁ ଯାତ୍ରା କରୁଥାନ୍ତି। ବିରାଟ ଆଶ୍ରମ ଓ ଏକାଧିକ ଗୁରୁମାତାଙ୍କ ଦାୟିତ୍ୱ ଗ୍ରହଣ କରିବାକୁ ତାଙ୍କ ପ୍ରିୟତମ ଶିଷ୍ୟ ଉତ୍ତଙ୍କଙ୍କୁ ଆଦେଶ ଦେଇ ଲକ୍ଷ୍ୟ ପଥରେ ଆଗେଇ ଗଲେ ସେ। ତରୁଣ ଶିଷ୍ୟ ଉତ୍ତଙ୍କ ପୂଜ୍ୟ ଗୁରୁଦେବଙ୍କ ଆଶ୍ରମର ସମସ୍ତ କାର୍ଯ୍ୟ ତଦାରଖ କରିବାରେ ମନୋନିବେଶ କଲେ। ଗୁରୁମାମାନଙ୍କର ଯେପରି ଲେଶମାତ୍ର ଅଭାବ ଅସୁବିଧା ନ ହୁଏ, ସେ ସମ୍ପର୍କରେ ମଧ୍ୟ ସଚେତନ ରହିଲେ। ନବଯୁବକ ଉତ୍ତଙ୍କଙ୍କର ଏହି କର୍ତ୍ତବ୍ୟନିଷ୍ଠତା ନିକଟରେ ଆଶ୍ରମର ସମସ୍ତ ଅନ୍ତେବାସୀ ଏବଂ ମହର୍ଷି ବେଦଙ୍କର ପତ୍ନୀଗଣ ଅତୀବ ପ୍ରୀତ ହେଲେ। ଉତ୍ତଙ୍କଙ୍କର ଶୁଦ୍ଧ ଚରିତ୍ରବତା ଏବଂ ଶିଷ୍ୟ ଧର୍ମର ପରୀକ୍ଷା ପାଇଁ ଗୁରୁପତ୍ନୀଗଣ ଏକ ଅଗ୍ନି ପରୀକ୍ଷାର ଆୟୋଜନ କଲେ। ହେ ନବଯୁବକ, ଗୁରୁପତ୍ନୀଗଣଙ୍କ ମଧ୍ୟରୁ ଯେ ଅଧିକ ବୟସ୍କା ସେ ଉତ୍ତଙ୍କଙ୍କୁ ସମ୍ବୋଧନ କରି କହିଲେ, ମହର୍ଷି ଯିବା ଦୀର୍ଘକାଳ ହୋଇଗଲାଣି। ତାଙ୍କ ଅନୁପସ୍ଥିତିରେ ତାଙ୍କର ସକଳ କାର୍ଯ୍ୟ ସମ୍ପାଦନ କରିବା ତୁମର ଦାୟିତ୍ୱ ନୁହେଁ କି? ହଁ ମାତାଶ୍ରୀ, ନୀରବଥ ଧୀର କଣ୍ଠରେ ଉତ୍ତଙ୍କ କହିଲେ। ପରମ ପୂଜ୍ୟ ଆଚାର୍ଯ୍ୟପାଦଙ୍କ ଅନୁପସ୍ଥିତିରେ ତାଙ୍କ ଆଶ୍ରମ ତଥା ଅନ୍ତେବାସୀମାନଙ୍କର ସକଳ କାର୍ଯ୍ୟ ସମ୍ପାଦନ କରିବା ମୋର ପ୍ରଥମ ଓ ପରମ କର୍ତ୍ତବ୍ୟ ମା। ଏଥର ଗୁରୁମାଙ୍କ ଓଠରେ ଫୁଟି ଉଠିଲା ରହସ୍ୟ ବିଜଡ଼ିତ ଧାରେ ସରୁ ହସ। ସବୁଠୁ ଅଳ୍ପ ବୟସ୍କା ସୁନ୍ଦରୀ ଅନ୍ୟତମା ଗୁରୁପତ୍ନୀଙ୍କ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କରି କହି ଉଠିଲେ, ବତ୍ସ ଉତ୍ତଙ୍କ, ଆଜି ଏହି ରମଣୀୟା ରମଣୀଙ୍କର ଶୁଦ୍ଧ ସ୍ନାନ ଦିବସ। ଗୁରୁଙ୍କ ଅନୁପସ୍ଥିତିରେ ତାଙ୍କ ଋତୁରକ୍ଷା କରିବା ତୁମର ଧର୍ମ। କାଳ ବିଳମ୍ବ ନ କରି ବିହିତ କାର୍ଯ୍ୟ ସମ୍ପାଦନ କର ବତ୍ସ। ଗୁରୁମାଙ୍କ ଓଠର ରହସ୍ୟ ବିଜଡ଼ିତ ସେହି ସରୁ ହସଧାର ଅଧିକ ଦୀର୍ଘ ଓ ରହସ୍ୟମୟ ହୋଇ ଉଠିଲା। ମୁହୂର୍ତ୍ତେ ନୀରବ ରହିଲେ ଉତ୍ତଙ୍କ। ଉଦ୍ବୃତ୍ତ ଲୁହଧାରକୁ ପାପୁଲିରେ ପୋଛି ସୁନ୍ଦରୀ ଗୁରୁମାଙ୍କ ନିକଟକୁ ଅଗ୍ରସର ହେଲେ ସେ। ପରିବେଶରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ନୀରବତା। ଗୁରୁମାଙ୍କ ପଦ୍ମନିନ୍ଦୀ ପାଦ ଦୁଇଟିକୁ ହାତରେ ଭିଡ଼ି ଧରି ବିକଳରେ କହି ଉଠିଲେ, ଏ ସଂସାରରେ କଣ ମାତା ସନ୍ତାନର ସମ୍ପର୍କ ଉଠିଗଲା ଗୁରୁମା? ଉପବନ ଉହାଡ଼ରୁ ହସି ହସି ବାହାରି ଆସିଲେ ଗୁରୁଦେବ ବେଦ। ଶିଷ୍ୟ କପାଳରେ ହାତ ବୁଲାଇ ଆଶିଷ ବରଷାରେ ଭିଜାଇ ଦେଲେ। ଗୁରୁମାଗଣ ଉତ୍ତଙ୍କଙ୍କ ମଥାରେ ଆଶିଷର ମଧୁଝର ଢାଳିଦେଲେ। ସଂଯତ ବ୍ରହ୍ମଚାରୀ ପରି ସୂର୍ଯ୍ୟ ଦେବତା ପୂର୍ବାଶାର ଦୁର୍ଗରୁ କ୍ରମେ କ୍ରମେ ବାହାର ଦୁନିଆକୁ ପାଦ ବଢ଼ାଉଥିଲେ।